ନମସ୍କାର ବନ୍ଧୁଗଣ, ଜ୍ଞାନଗୁରୁ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା କିଛି ଧାର୍ମିକ ଗ୍ରନ୍ଥ ଏବଂ ତା ସମ୍ବନ୍ଧିତ କିଛି ପ୍ରଶ୍ନ ଉପରେ, ଯାହାକି ଆପଣଙ୍କୁ ଆଗାମୀ ଭବିଷ୍ୟତରେ ବିଭିନ୍ନ ପ୍ରକାର ଉତ୍ତୀର୍ଣ୍ଣମୂଳକ ପରୀକ୍ଷା ଏବଂ ପ୍ରବେଶିକା ପରୀକ୍ଷାରେ ସାହାଯ୍ୟ ଆସିବ ଏବଂ ଆପଣଙ୍କୁ ଉତ୍ତୀର୍ଣ୍ଣ ହେବାରେ ସାହାଯ୍ୟ କରିପାରିବ। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଗୁରୁଭକ୍ତି ଗୀତା କିଏ ରଚନା କରିଥିଲେ? ଆପଣଙ୍କର ସମୟ ଆରମ୍ଭ ହେଲା ଏବେଠାରୁ। ଉତ୍ତରଟି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କଳି ଭାଗବତର ସ୍ରଷ୍ଟା କିଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଠାକୁର ଅଭିରାମ ପରମହଂସ। ବାୟା ଗୀତା କିଏ ରଚନା କରିଥିଲେ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱଗୁରୁ ବାୟା ବାବା ଓ ପାଗଳ ବାବା, ଯିଏକି ବାୟା ଗୀତା ରଚନା କରିଥିଲେ। ନୀଳାଦ୍ରି ବିଜୟ କିଏ ରଚନା କରିଥିଲେ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି କଥାକାର ସୁରେନ୍ଦ୍ର ମହାନ୍ତି, ଯିଏକି ନୀଳାଦ୍ରି ବିଜୟ ରଚନା କରିଥିଲେ। ଗୀତା ଜ୍ଞାନେଶ୍ୱରୀ କିଏ ରଚନା କରିଥିଲେ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ସନ୍ଥ ଜ୍ଞାନେଶ୍ୱରୀ, ଯିଏକି ଗୀତା ଜ୍ଞାନେଶ୍ୱରୀ କାବ୍ୟ ରଚନା କରିଥିଲେ। ସିଦ୍ଧାନ୍ତ ଦର୍ପଣ କାହାର କାଳଜୟୀ ସୃଷ୍ଟି? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଶେଖର ସିଂ ସାମନ୍ତ, ଯିଏକି ସିଦ୍ଧାର୍ଥ ଦର୍ପଣ ନାମକ କାଳଜୟୀ ସୃଷ୍ଟି କାବ୍ୟ ରଚନା କରିଥିଲେ। ମାଣବସା ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ଆପଣଙ୍କର ସମୟ ଆରମ୍ଭ ହେଲା ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ବଳରାମ ଦାସ, ଯିଏକି ମାଣବସା ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। ଡିମିରି ଫୁଲ ଗଳ୍ପ କିଏ ରଚନା କରିଥିଲେ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅଖିଳ ମୋହନ ପଟ୍ଟନାୟକ, ଯିଏକି ଡିମିରି ଫୁଲ ଗଳ୍ପ ରଚନା କରିଥିଲେ। ଧୂଳିଆ ବାବା ଗଳ୍ପ କିଏ ରଚନା କରିଥିଲେ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ଧୂଳିଆ ବାବା ଗଳ୍ପ ରଚନା କରିଥିଲେ। ନାକଟା ଚିତ୍ରକର ଉପନ୍ୟାସର ସ୍ରଷ୍ଟା କିଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫତୁରାନନ୍ଦ, ଯିଏକି ନାକଟା ଚିତ୍ରକର ଉପନ୍ୟାସ ରଚନା କରିଥିଲେ। ନୀଳଶୈଳ ଉପନ୍ୟାସ କିଏ ଲେଖିଥିଲେ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କଥାକାର ସୁରେନ୍ଦ୍ର ମହାନ୍ତି, ଯିଏକି ନୀଳଶୈଳ ଉପନ୍ୟାସ ରଚନା କରିଥିଲେ। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ କିଏ ରଚନା କରିଥିଲେ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ବାରିଷ୍ଟର ଗୋବିନ୍ଦ ଦାସ, ଯିଏକି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ରଚନା କରିଥିଲେ। ଅମୃତ ଫଳ ଉପନ୍ୟାସର ରଚୟିତା କିଏ? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ମନୋଜ ଦାସ, ଯିଏକି ଅମୃତ ଫଳ ଉପନ୍ୟାସ ରଚନା କରିଥିଲେ। ମଥୁରା ମଙ୍ଗଳ କାବ୍ୟର ରଚୟିତା କିଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଭକ୍ତଚରଣ ଦାସ, ଯିଏକି ମଥୁରା ମଙ୍ଗଳ କାବ୍ୟ ରଚନା କରିଥିଲେ। ସାରେ ଜହାଁ ସେ ଆଚ୍ଛା ଦେଶଭକ୍ତି ଗୀତର ରଚୟିତା କିଏ? ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମହମ୍ମଦ ଇକବାଲ, ଯିଏକି ସାରେ ଜହାଁ ସେ ଆଚ୍ଛା ଦେଶଭକ୍ତି ଗୀତ ରଚନା କରିଥିଲେ। ଏମିତି ଦୈନନ୍ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦୈନନ୍ଦିନ ଅପଡ଼େଟ୍ ପାଇପାରିବେ।